ବିବାହର ଛାଡ଼ପତ୍ର ପରେ ସାଧାରଣରେ ସବୁବେଳେ ସ୍ୱାମୀ ହିଁ ସ୍ତ୍ରୀକୁ ଭରଣ ପୋଷଣ ପାଇଁ ତାର ଅର୍ଥ ଦେଇଥାଏ, ନଚେତ୍ ତାର ସମସ୍ତ ଦାୟିତ୍ୱ ବହନ କରିଥାଏ। କିନ୍ତୁ ଏଠାରେ ଆଇନରେ ସ୍ୱାମୀକୁ ମଧ୍ୟ ଏହି ଅଧିକାର ଦିଆଯାଇଛି। କହିବାକୁ ଗଲେ ଖାଲି ସ୍ତ୍ରୀ ନୁହେଁ, ସ୍ୱାମୀ ବି ମାଗିପାରିବେ ଏବେ ଭରଣ ପୋଷଣ। ଆଜି ବି ଅଧିକାଂଶ ଲୋକ ହୁଏତ ଏଭଳି କିଛି ଆଇନ ବିଷୟରେ ଜାଣିନଥିବେ, କିନ୍ତୁ ବର୍ତ୍ତମାନ ଭାରତୀୟ ଆଇନ ଏଭଳି ଅନେକ କିଛି ପରିସ୍ଥିତିକୁ ନଜରରେ ରଖି ତିଆରି ହୋଇଥିବା ଆଇନ ଉପରେ ଅନେକ ଢଙ୍ଗରେ ନିଷ୍ପତ୍ତି ନେବାକୁ ଚିନ୍ତା କରିଛି। ନିକଟରେ ବମ୍ବେ ହାଇକୋର୍ଟ ପୁଣି ଏଭଳି କିଛି ନିର୍ଦ୍ଦେଶ ଦେଇଛନ୍ତି ଜଣେ ମହିଳାଙ୍କୁ। ସେ ତାଙ୍କର ପୂର୍ବ ସ୍ୱାମୀଙ୍କୁ 3000 ଟଙ୍କା ମାସକୁ ଭରଣ ପୋଷଣ ଭତ୍ତା ଦେବେ ବୋଲି ନିଷ୍ପତ୍ତି ନିଆଯାଇଛି। ଆଇନ ଅନୁସାରେ ସାଧାରଣରେ ଏହି ଭରଣ ପୋଷଣ ଭତ୍ତା କହିଲେ ସ୍ତ୍ରୀ ଏବଂ ନାବାଳିକ ପିଲା କିମ୍ବା ବୁଢ଼ା ବାପା ମା ଯାହାର କେହି ବି ଭରଣ ପୋଷଣ ପାଇଁ ନଥାନ୍ତି, ଅର୍ଥାତ୍ ଯାହାକୁ ତାଙ୍କ ସ୍ୱାମୀ କିମ୍ବା ବାପା ଛାଡ଼ି ଦେଇଥାନ୍ତି, ସେମାନଙ୍କୁ ଆଇପିସି ଧାରା 125 ଅନ୍ତର୍ଗତ ବ୍ୟକ୍ତିଗତ ଖର୍ଚ୍ଚ ପାଇଁ ଭରଣ ପୋଷଣ ପାଇବାର ଅଧିକାର ରହିଛି। ଆଉ ସେହି ଅଧିକାର ଅନୁଯାୟୀ ଛାଡ଼ପତ୍ର ପରେ ସ୍ୱାମୀ ନିଜର ସ୍ତ୍ରୀକୁ ଭରଣ ପୋଷଣ ପାଇଁ ଭତ୍ତା ଦେଇଥାନ୍ତି। ନିକଟରେ ଏମିତି ଏକ ମାମଲାର ଶୁଣାଣି କରିବା ସମୟରେ ବମ୍ବେ ହାଇକୋର୍ଟ ଜଣେ ମହିଳାଙ୍କୁ ପୁଣି ମାସିକ 3000 ଟଙ୍କା ନିଜ ସ୍ୱାମୀଙ୍କୁ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଠାରେ ପୁରା ମାମଲାଟି ହେଉଛି ଜଣେ ଦମ୍ପତିଙ୍କ ଛାଡ଼ପତ୍ର ପରେ ମହିଳାଙ୍କ ସ୍ୱାମୀ ଏକ ପିଟିସନ ଦାଖଲ କରିଥିଲେ। ସେ ନିଜ ପିଟିସନରେ କହିଥିଲେ ଯେ ତାଙ୍କର ଆର୍ଥିକ ସ୍ଥିତି ଆଦୌ ଭଲ ନାହିଁ ଏବଂ ତାଙ୍କର ସ୍ତ୍ରୀ ପୁଣି ଚାକିରି କରିଛନ୍ତି, ସେଥିଲାଗି ସେ ନିଜ ସ୍ତ୍ରୀଙ୍କ ଠାରୁ ମାସିକ 15000 ଟଙ୍କା ଭରଣ ପୋଷଣ ଭତ୍ତା ଦାବି କରିଥିଲେ। ଏହି ପିଟିସନରେ ସେ କହିଥିଲେ ଯେ ସ୍ତ୍ରୀଙ୍କୁ ପଢ଼ାଇବାରେ ତାଙ୍କର ବି ଅନେକ ଯୋଗଦାନ ରହିଛି, ଏଣୁ ସେ ଭରଣ ପୋଷଣ ଭତ୍ତା ପାଇବାକୁ ପୁରା ହକଦାର ଅଛନ୍ତି। ତେବେ ଏଠାରେ ସ୍ୱାମୀଙ୍କର ଏଭଳି କିଛି ପିଟିସନ ଉପରେ ବମ୍ବେ ହାଇକୋର୍ଟ ଶୁଣାଣି କରିଥିଲେ। ତେବେ ଏଠାରେ କୋର୍ଟ ଶୁଣାଣି ବେଳେ କହିଥିଲେ ଯେ ହିନ୍ଦୁ ମ୍ୟାରେଜ୍ ଆକ୍ଟର ଧାରା 24 ଓ 25କୁ ଏକାଠି ପଢ଼ିଲେ ଜଣାପଡ଼ିବ ଯେ ଯଦି ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ମଧ୍ୟରୁ କୌଣସି ଜଣଙ୍କର ଆର୍ଥିକ ସ୍ଥିତି ଠିକ୍ ନାହିଁ ଏବଂ ଅନ୍ୟ ଜଣଙ୍କର ଆର୍ଥିକ ଅବସ୍ଥା ଖୁବ୍ ଭଲ ରହିଛି, ତେବେ ପ୍ରଥମ ପକ୍ଷ ଭରଣ ପୋଷଣ ଦାବି କରିପାରିବେ। ତେବେ ଏହି ଶୁଣାଣି ସମୟରେ କୋର୍ଟ ଆହୁରି ମଧ୍ୟ କହିଥିଲେ ଯେ ଯଦି ଭବିଷ୍ୟତରେ ଏଭଳି ଅଧିକ ମାମଲା ସବୁ ଆସେ, ତେବେ ପଇସା ପାଇଁ ଛାଡ଼ପତ୍ର ଦେଉଥିବା ଲୋକଙ୍କ ସଂଖ୍ୟା ହୁଏତ ହ୍ରାସ ପାଇଯିବ, ଅର୍ଥାତ୍ ପଇସା ଆଶାରେ ଆଉ କେହି ଛାଡ଼ପତ୍ର ଦେବେ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।